ଚିଟ୍ଫଣ୍ଡ ଠକେଇର ନୂଆ ତରିକା, ଗ୍ରୁପ୍ ଲୋନ୍ କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ନୀଳଗିରି ଥାନା ଅନ୍ତର୍ଗତ ସଜନାଗଡ଼ ଅଞ୍ଚଳରେ ଏହି ଠକେଇ ହୋଇଛି। ଋଣ କରାଇଦେବାକୁ କହି କିଛି ବ୍ୟକ୍ତି ଜଣକ ପିଛା 5,000 ଟଙ୍କା ଲେଖାଏଁ ନେଇଥିଲେ। ଋଣ ପ୍ରଦାନର ପ୍ରତିଶ୍ରୁତି ଦେଇ କାର୍ଯ୍ୟାଳୟ ଖୋଲି ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ତେବେ ଋଣ ଟଙ୍କା ନ ମିଳିବାରୁ ଲୋକମାନେ କାର୍ଯ୍ୟାଳୟକୁ ଆସି ଦେଖିବା ବେଳକୁ ସମସ୍ତେ ପୂର୍ବରୁ ଫେରାର ହୋଇଯାଇଥିଲେ। ପୂର୍ବରୁ ନୀଳଗିରି ଅଞ୍ଚଳରେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥାରେ 3,000ରୁ ଅଧିକ ପରିବାର ଠକେଇର ଶିକାର ହୋଇଥିବା ବେଳେ ପୁଣି ଆଜି ଏଭଳି ଘଟଣା ଘଟିବା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ସେ ଗ୍ରୁପ୍ ଲୋନ୍ କରିଦେବେ 2,00,000 ଟଙ୍କା କହିକି 5,000 ଲେଖାଁ ଆମ ପାଖରୁ ସବୁ ଆଣିଛନ୍ତି। 50 ଜଣ ପାଖରୁ 5,000 ଲେଖାଁ ଆଣିଛନ୍ତି ଗ୍ରୁପ୍ ଲୋନ୍ କରାଇଦେବେ। କେବେ ନେଲେ? ସେ 4 ମାସ ହେଲାଣି। ଅକ୍ଟୋବର ପାଖରୁ ନା 4 ମାସ ହେଲାଣି ଆମ ପାଖରୁ ପଇସା ନେଲେଣି। 5,000 ଲେଖାଁ ନେଇଛନ୍ତି 50 ଜଣ ପାଖରୁ ଆମ ଘର ଶେରଗଡ଼। ଆଉ ସେ 2,00,000 ଟଙ୍କା ନେଖାଁ ଲୋନ୍ କରାଇଦେବେ କହିକି ତାରିଖ ତାରିଖ ପରେ ତାରିଖ ଗଡ଼େଇ ଚାଲିଛନ୍ତି। ଆଜି ଦେବା, କାଲି ଦେବା, 10 ତାରିଖ ଦେବା, 15 ତାରିଖ ଦେବା, 15 ଦିନ 8 ଦିନ ତାରିଖ ଗଡ଼େଇ ଚାଲିଛନ୍ତି। ଆମ ପଇସା ସେ ଦେଉନାହାନ୍ତି। କେତେ ଟଙ୍କା ଲେଖା ଲୋନ୍ କରିଦେବେ ବୋଲି କହିଥିଲେ? 2,00,000 ଟଙ୍କା ଲେଖା ଲୋନ୍ କରିଦେବେ ବୋଲି କହିଛନ୍ତି। ସେ କେଉଁ କମ୍ପାନୀରେ ଚାକିରି କରୁଛନ୍ତି? ଆଦିତ୍ୟ ବିର୍ଲା ଗ୍ରୁପ୍, ଏଚ୍ଡି ଅଫିସ୍, ମୁସ୍କାନ୍ ଲୋନ୍ କରିଦେବେ ବୋଲି କହିଛନ୍ତି। ଆମେ ଛିଡ଼ା ହେଇଛୁ, ଆମେ ଆଉ ଏତେ ଆମର ଧୈର୍ଯ୍ୟ ନାହିଁ। ଆମେ ଆଜି ଆମ ପଇସା ଫେରାଇ ନେବାକୁ ଆସିଛୁ। ପଇସା କାହିଁକି ଫେରାଇ ନେବେ? ଆମେ ଫେରାଇ ନେବୁ, 4 ମାସ ହେଲାଣି ସେ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି। ଆମେ ଆଉ ପଇସା ଆମେ ଧୈର୍ଯ୍ୟ ନାହିଁ। ଆମେ 2,00,000 ଟଙ୍କା ଲୋନ୍ ଦରକାର ନାହିଁ, ଆମେ 5,000 ଟଙ୍କା ଆମେ ଫେରାଇ ନେବା ପାଇଁ ଆସିଛୁ। ସେ କ'ଣ କହୁଛନ୍ତି ଫେରାଇବେ? ସେ ତ ଫୋନ୍ କରିକି ଭୁବନେଶ୍ୱରରେ ଅଛି, ଆଉ ମୁଁ ଯାଉଛି ପଇସା ପଠାଉଛି, ଏମିତିଆ କଥା କହୁଛନ୍ତି। ଆମର 25-30 ଡେଟ୍ ଦେଲାଣି, ଆମର ଧୈର୍ଯ୍ୟ ନାହିଁ, ଆମେ ଆଜି ପଇସା ଫେରାଇ ନେବାକୁ ଆସିଛୁ। ଆଜି ସୁଶାନ୍ତ ବାବୁଙ୍କ ଘର ପାଖକୁ ଗ୍ରୁପ୍ର ଲୋନ୍ କରିବା ପାଇଁ ପଇସା ଆମ ପାଖରୁ ଜଣକ 5,000 ଟଙ୍କା ଲେଖାଁ ନେଇଥିଲେ। କ'ଣ ପାଇଁ ନେଇଥିଲା? 2,00,000 ଟଙ୍କା ନେଖାଁ ଲୋନ୍ ଦେବେ ବୋଲି। କେତେ ଦିନ ହେଲା ନେଲେ? ପାଖାପାଖି 6 ମାସ ହେବ। ଲୋନ୍ କଲେ? ନା, ଲୋନ୍ ଦେଲେନି, ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି। କେତେ ଟଙ୍କା ଲୋନ୍ କରିଦେବେ ବୋଲି କହିଥିଲେ? 2,00,000 ଟଙ୍କା ନେଖାଁ। କେତେ ଟଙ୍କା ଆପଣଙ୍କ ପାଖରୁ ନେଇଛନ୍ତି? ଜଣକ 5,000 ଟଙ୍କା ନେଖାଁ। ତାହେଲେ କାହିଁକି ଏଠି ଛିଡ଼ା ହେଲା? ବାରମ୍ବାର ଆସିବେ, ଆଜି ଯିବେ, କାଲି ଯିବେ, ଆଜି ଫାଇନାନ୍ସ ହେବ, କାଲି ପଇସା ଦିଆଯିବ, ଅମିତ କରିବେ, ଏଥିପାଇଁ ବାରମ୍ବାର ଆମେ ଆସୁଛୁ, ଠିଆ ହେଇଛେ। କେତେଥର କେତେଟା ଡେଟ୍ ଗଡ଼େଇଲେଣି ଆପଣଙ୍କୁ? ପାଖାପାଖି 12-13 ଥର ଖଣ୍ଡେ। ନା, 30। ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି? ଆମ ଯେତିକି ପଇସା ଦେଇଛୁ ଆମେ, ଆପଣ ତ ଲୋନ୍ ନହେଲେ ବି ଆମ ମୂଳ ପଇସା 5,000 ଟଙ୍କା ନେଇକି ଯିବ। କେଉଁ ଫାଇନାନ୍ସରେ ଆପଣଙ୍କୁ ଲୋନ୍ କରିଦେବେ ବୋଲି? ଇଣ୍ଡିଆ ବିର୍ଲା ଗ୍ରୁପ୍, ଆଦିତ୍ୟ ବିର୍ଲା, ICICI, HDFC, ମୁସ୍କାନ୍। ତାପରେ ଆପଣମାନଙ୍କୁ ଦେବଦୀପ ଦେଲାଣି କି ନା? ଦେଉନି, ନା ଦେଉନାହାନ୍ତି। ଆମେ ଚେକ୍ ନେଇଛି, ଡକ୍ୟୁମେଣ୍ଟ ନେଇଛି, ସବୁ ନେଇଛି। କେତେ ଦିନ ଆପଣ ଯଦି ସିଏ ନଦିଏ ଆପଣ କ'ଣ କରିବେ? କ'ଣ କରିବେ? ଆପଣ ଆଇନର ସହାୟତା ନେବୁ, ଆଉ କ'ଣ କରିବେ?